ଧାମରାରେ ବାତ୍ୟା ୟପ୍ର କିଭଳି ରହିବ ପ୍ରଭାବ? ଇଏ ହେଉଛି ଧାମରା ମତ୍ସ୍ୟ ପୋତାଶ୍ରୟର ଦୃଶ୍ୟ। କିଭଳି ଭାବରେ ଆପଣ ଦେଖୁଛନ୍ତି ଯେ ଗଛ ଗୁଡ଼ିକ ବର୍ତ୍ତମାନ ନଇଁଗଲାଣି, ଅନେକ ଗଛ ଖୁଣ୍ଟି ଭାଙ୍ଗିଗଲାଣି। ତେବେ ଲୋକମାନେ ଇଏ ପୁରା ଏରିଆ ଫାଙ୍କା କରିଦେଇଛନ୍ତି, ଖାଲି କରିଦେଇଛନ୍ତି। କାହିଁକିନା ପ୍ରଥମରୁ ହିଁ ସୂଚନା ମିଳୁଥିଲା ଧାମରାରେ ବାତ୍ୟା ଲ୍ୟାଣ୍ଡଫଲ୍ କରିବ, ଇଏ ହେଉଛି ତା'ର ତାଜା ଚିତ୍ର। ତେବେ ସବୁଠୁ ବଡ଼ କଥା ହେଉଛି, ଯଦି ଧାମରାକୁ ଫୋକସ୍ରେ ରଖି ସରକାର କହୁଥିବା କଥା ସତ ହୋଇଥାଏ ଏବଂ ସରକାର ଦେଇଥିବା ସମସ୍ତ ସୂଚନା ଏ ପୁରା ବାସ୍ତବରେ ସଠିକ୍ ରୂପରେ କରାଯାଇଥାଏ, ନିହାତି ଭାବରେ ଏଠି କାଜୁଆଲିଟିର କୌଣସି ସମ୍ଭାବନା ରହିବନି। ନିହାତି ଭାବରେ ଯେଉଁ ସ୍ଥାନାନ୍ତରିତ ପ୍ରକ୍ରିୟାକୁ ଗୁରୁତ୍ୱ ଦିଆଯାଇଥିଲା ଏବଂ ଯେଉଁ ସ୍ଥାନାନ୍ତରିତ ପ୍ରକ୍ରିୟାକୁ ବିଶେଷ ଭାବରେ ଧ୍ୟାନ ଦେବାକୁ ସରକାର କହିଥିଲେ, ବୋଧହୁଏ ତାକୁ ଯଦି ଠିକ୍ ଭାବରେ ପାଳନ କରାଯାଇଥିବ ଏ ସ୍ଥିତିକୁ ମୁକାବିଲା କରିବାରେ ସରକାର ସକ୍ଷମ ହେବେ। ନହେଲେ କିଭଳି ଭାବରେ ଝଡ଼ ବର୍ଷା ବର୍ତ୍ତମାନ ସମୟରେ ହେଉଛି ଆପଣ ଦେଖୁଛନ୍ତି, ନିହାତି ଭାବରେ ଏ ସ୍ଥିତି ପୁରା ସାଂଘାତିକ। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ବାତ୍ୟା ଲ୍ୟାଣ୍ଡଫଲ୍ କରିବା ପରେ ଜଣାପଡ଼ିବ ଯେ କେତେ ମାତ୍ରାରେ କ୍ଷୟକ୍ଷତି ଘଟୁଛି। କାହିଁକିନା ବର୍ତ୍ତମାନ ସୁଦ୍ଧା ସୂଚନା ଆସୁଛି ଅନେକ ଲୋକଙ୍କ ଘରେ ପାଣି ପଶୁଛି, ଅନେକ ମୁଖ୍ୟ ରାସ୍ତାରେ ପାଣି ଚାଲିଛି, ତା ସହିତ ଅନେକ ଗଛ ଇଲେକ୍ଟ୍ରିକ୍ ଖୁଣ୍ଟି ବର୍ତ୍ତମାନ ଭାଙ୍ଗି ପଡ଼ୁଛି। ତେବେ ସମସ୍ତେ ସୁରକ୍ଷିତ ରୁହନ୍ତୁ, ସଚେତନ ରୁହନ୍ତୁ, ଏଭଳି ସ୍ଥିତିକୁ କିଭଳି ଭାବରେ ସମସ୍ତେ ମୁକାବିଲା କରିବେ ଏବଂ ସମସ୍ତେ ଯଦି ଘରେ ରହିବେ ଏବଂ ସୁରକ୍ଷିତ ସ୍ଥାନରେ ରହିବେ, ନିହାତି ଭାବରେ ସମସ୍ତେ ସୁରକ୍ଷିତ ରହିବେ। କ୍ୟାମେରା ପର୍ସନ୍ ହେମନ୍ତ ସେଠୀଙ୍କ ସହ ସନ୍ତୋଷ ଜେନା, ଅର୍ଗସ୍ ନ୍ୟୁଜ୍।